हाय नमस्कार आई वेलकम टू अनदर न्यू ब्लॉग। एक्चुअली आपण माने देखिथिबे जो पिकनिक स्पॉट सब थाए प्राकृतिक उपाय 90% प्राकृतिक थाए किंतु एमती एक जगह जोड़ा कि मनुष्य द्वारा ही सृष्टि मानते मनुष्यकृत मनुष्य द्वारा ही एत बढ़िया मानते एनवायरमेंट क्रिएट हो जगह ना है तापंग जगार एक्चुअली एटा एत सुंदर देखापी आप बिलीव करें आप आसिले भी आसिले ही मैंने आपभोग पथर मैंने देखुवे के खसी पाए मैंने पथर को कटाई निगला यार से जो स्टाइलटा हो सहित पा स्टाइलटा ही मैंने सुंदर अच्छा छोटा छोटा
ପାଣିଟା ଦେଖିପାରୁଥିବେ, ପାଣି ମାନେ କଲର୍ ମାନେ ଏତେ ଫେବଲସ୍ କଲର୍ ଅଛି, ମାନେ ପୁରା ଗ୍ରୀନ୍ ଟାଇପ୍ର ଅଛି। କେତେ ଗଭୀରତା ତ ଜଣାନାହିଁ, କିନ୍ତୁ ପୁରା ଗ୍ରୀନ୍ ଅଛି। ଆଉ ଗ୍ରୀନ୍ର କାରଣ ଏହିକି, ଗ୍ରୀନ୍ ହେବାର କାରଣ ଯେ ଆପଣ ମାନେ ଶିଉଳି ହେଇଯାଇଛି, ପଥର ଉପରେ ଶିଉଳି, ମାନେ ୟା ଭିତରେ ତଳଟା ପଥର ଥିବ, ପଥର ସର୍ଫେସ୍ଟା ପଥର ଥିବ, ତା ଉପରେ ଶିଉଳି ହେଇକି ଆଉ ପାଣି ବର୍ଷା ପାଣି ଜମିକି ଏଇଭଳି କଲର୍ ପୁରା ବିୟୁଟିଫୁଲ୍ କଲର୍ ହେବାର କାରଣ ଏଇଆ। ଆଉ ଏତେ ମାନେ ଦେଖୁଥିବେ ପୁରା ମାନେ ଏତେ ବଢ଼ିଆ ମାନେ ପ୍ଲେସ୍, କେବେ ବି କ୍ୟାମେରାରେ ଆସିପାରିବ ନାହିଁ। ତେଣୁ ଏଠି ଯିଏ ଆସିବ ସେ ହିଁ ମାନେ ଜାଣିପାରିବ ଏହାର ନେଚର୍ କେତେ ବଢ଼ିଆ ହେଇଯାଇଛି, ଆଉ ଏନ୍ଭାରମେଣ୍ଟ ୱାଇଜ୍ କେତେ ଶାନ୍ତ ଆଉ କେତେ ବଢ଼ିଆ ଅଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚିତ କରିବେ। ଆପଣ ଯଦି ଏଇ ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।